ଦେଖନ୍ତୁ ସାଙ୍ଗମାନେ, ମୁଁ କରିଛି ଆଜି ସିଝା ପିଠା, ଯେଉଁଟାକି ଇଟଲିର ଇଟଲି ଇଟଲି ପିଠା ଯେମିତି ସିଝେଇକି କରାଯାଏ, ଏଇଟା ସେମିତି ସିଝେଇକି କରିଛି। ମୁଁ ବଡ଼ କେକ୍ କେକ୍ ପରିକା କରିଛି, ସିଝେଇକି କରିଛି। ଏଇଟା ମୁଁ ପ୍ରଥମେ ବିରି ଚାଉଳକୁ ଭଲ ଭାବେ ବାଟି ଦେଇଥିଲି, ତାକୁ ରାତିରେ ବାଟିକି ରଖିଦେଇଥିଲି। ଭଲ ବହୁ ଅଧିକ ପରିମାଣରେ ବିରି, କମ୍ ଚାଉଳ, ତାକି ଭଲ ଫୁଲିବ, ସୋଦୁଅଟା ଭଲ ଫୁଲିବ ଆଉ ପିଠା ଆମର ଭଲ ସଫ୍ଟ ହେବ। ତାପରେ ସକାଳେ ମୁଁ ତାକୁ କ'ଣ କରିଥିଲି, ଗୋଟେ ଧଳା କପଡ଼ା, ପତଳା ଧଳା କପଡ଼ାକୁ ଧୋଇ ଦେଇଥିଲି ସେ। ତାପରେ ଆମର ଯେଉଁ ଷ୍ଟିଲ୍ ଜାଲି ଆସେ, ସେଇ ଷ୍ଟିଲ୍ ଜାଲିରେ ମୁଁ ସେ ଧଳା କପଡ଼ାକୁ ରଖିଦେଇଥିଲି। ତାପରେ ପ୍ରଥମେ ସୋଦୁଅକୁ ଭଲ ଭାବେ ଉପରେ ଦେଇ ଦେଇ ତଳେ ଦେଇ ଦେଇଥିଲି। ତାପରେ ମୁଁ ନଡ଼ିଆ, ଗୁଡ଼, ଗୁଜୁରାତି ଆଉ କାଜୁ ଗୁଣ୍ଡ କରିକି ମିଶାଇ ଦେଇଥିଲି। ମିଶାଇକି ପୁର କରି ତିଆରି କରିଦେଇଥିଲି। ମଝିରେ ବହୁତ ପରିମାଣରେ ମୁଁ ପୁର ଦେଇଦେଲି। ତାପରେ ପୁଣି ଗୋଟେ ଲେୟାର ମୁଁ ସୋଦୁଅ ତା ଉପରେ ଦେଇଦେଲି। ଭଲ ଭାବରେ ତାକୁ ସମାନ କରିଦେବା। ମୁଁ ଦେଖନ୍ତୁ କେମିତି ପୁରା ସବୁଆଡ଼େ ସମାନ କରିକି ଦେଉଛି। ତାକୁ ଭଲକି ସମାନ କରିକି ଦେଇଦେବା। ଦେଇ ସାରିଲା ପରେ ଆପଣ ଚାହିଁଲେ ତା ଉପରେ ଟିକେ ଚେରି କୋଳି, ବଡ଼ ବଡ଼ କୋଳି କାଟିକି ଛୋଟ ଛୋଟ କରିକି। ଯେହେତୁ ମୋ ପାଖରେ ସେତେବେଳେ ନଥିଲା ଚେରି କୋଳି, ତ ମୁଁ ଦେଇନି, ନହେଲେ ମୁଁ ସବୁବେଳେ ଗୋଟା କାଜୁ ଆଉ ଚେରି କୋଳି ତା ଉପରେ ସଜେଇକି ଦେଇଦିଏ। ସେଇ ସମୟରେ ନଥିଲା ମୋ ପାଖରେ ଚେରି କୋଳି, ମୁଁ ସେଇଟା ଦେଇନି। ମୁଁ ପୁଣି ସେଇ ପୁରଟାକୁ, ନଡ଼ିଆ ପୁରକୁ ମୁଁ ପୁଣି ତା ଉପରେ ସଜେଇ ଦେଇଥିଲି, ତାକି କାଟିଲା ବେଳେ ଆମର ଲେୟାର ଲେୟାର ହେଇକି ସେ ନଡ଼ିଆ ଗୁଡ଼ର ମିଶ୍ରଣ ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଖାଲି ଉପର ଲେୟାରଟା ଦେଲେ କ'ଣ ହୁଏ କି ଟେଷ୍ଟ ଏତେ ଆସେନି, ଜଣା ପଡ଼େନି, ପୁରା ଆମକୁ ଖାଲି ପିଠାଟା ଖାଲି ସାଧା ସାଧା ଲାଗେ। ଏମିତି ଲେୟାର ଲେୟାର କରି ଆପଣ ଚାହିଁଲେ 2-3 ଲେୟାର ବି କରିପାରିବେ। ଏମିତି ଲେୟାର ଲେୟାର କଲେ ଆମକୁ ଖାଇବାରେ ଟିକେ ଟେଷ୍ଟ ଲାଗେ, ସୁନ୍ଦର ବି ଲାଗେ ଦେଖିବା ପାଇଁ। ଛୁଆମାନେ ବିଶେଷ କରି ବେଶୀ ଭଲ ପାଆନ୍ତି, କେକ୍ ପରିକା ତାଙ୍କୁ ଲାଗେ। ତାପରେ ମୁଁ ଆକୁ ଇଟଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ଇଟଲିର ଗୋଟେ ଥାକ ରଖିକି ଆକୁ ବସେଇକି ଢାଙ୍କିଦେବା ସିଝିଲା ପର୍ଯ୍ୟନ୍ତ। ଆପଣ